ଅସହାୟ ମାଆକୁ ସହଯୋଗର ହାତ ବଢ଼ାଇଲେ ବିଜୁ ଯୁବ ଜନତା ଦଳର ସଭାପତି ଦିନେଶ ପ୍ରଧାନ ଓ ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀ। ଆଜି ସକାଳେ ଶଙ୍ଖପୁର ଗ୍ରାମର ଝୁନୁ ବେହେରାଙ୍କ ତାଙ୍କ ନିଜ ଘରେ ଦେହାନ୍ତ ହୋଇଥିଲା। ଉଭୟ ମା ଓ ଝୁନୁ ଶଙ୍ଖପୁର ଗ୍ରାମରେ ଦୀର୍ଘ ଦିନ ରହି ଗ୍ରାମର କିଛି ଲୋକଙ୍କର ଗୋରୁ ଚରାଉଥିଲେ। ଅସହାୟ ଝୁନୁର ମୃତଦେହ ବହୁ ସମୟ ଧରି ଘରେ ଗ୍ରାମବାସୀଙ୍କ ଉପସ୍ଥିତିରେ ପଡ଼ି ରହିଥିଲା। ଏହି ଘଟଣା ସମ୍ପର୍କରେ ସ୍ଥାନୀୟ କିଛି ବିଜୁ ଯୁବ ବାହିନୀର ସଦସ୍ୟ ଅନୁଗୁଳ ଜିଲ୍ଲା ଯୁବ ବିଜେଡି ସଭାପତି ଦିନେଶ ପ୍ରଧାନଙ୍କୁ ଜଣାଇଥିଲେ। ତତ୍କ୍ଷଣାତ୍ ଜିଲ୍ଲା ସଭାପତି ଦିନେଶ ପ୍ରଧାନଙ୍କ ନେତୃତ୍ୱରେ ବେଡ଼ାଶାସନ ପଞ୍ଚାୟତର ବିଜୁ ଯୁବ ବାହିନୀ ସଭାପତି ଗଣେଶ୍ୱର ବେହେରା, ନୂଆମୌଜା ବିଜୁ ଯୁବ ବାହିନୀ ସଭାପତି କେଦାର ପ୍ରଧାନ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଉତ୍ତମ ପ୍ରଧାନ, ବିଜୁ ଯୁବ ବାହିନୀ ସଦସ୍ୟ ମଣ୍ଟୁ ପ୍ରଧାନ, ପ୍ରଦୀପ କୁମାର ସାହୁ, ନିରଞ୍ଜନ ସାହୁ, ମୃତ୍ୟୁଞ୍ଜୟ ସାହୁ, ଅନିଲ ବେହେରା, ସଞ୍ଜୀବ ସାହୁ ଓ କିଛି ବିଜୁ ଯୁବ ଜନତା ଦଳ ଓ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଘଟଣା ସ୍ଥାନରେ ପହଞ୍ଚି ଶଙ୍ଖପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମନୋଜ ପ୍ରଧାନ, ବିଦ୍ୟାଧର ବେହେରା, ଅଭିଷେକ ଦେହୁରୀ ଓ କିଛି ଗ୍ରାମବାସୀଙ୍କ ଉପସ୍ଥିତିରେ ମୃତଦେହକୁ ମଶାଣିକୁ ନେଇ ସମସ୍ତ କ୍ରିୟାକର୍ମକୁ ସମ୍ପୂର୍ଣ୍ଣ କରିଥିଲେ। ଏହି ଦୁଃଖଦ ସମୟରେ ଅସହାୟ ମାଆକୁ ସହଯୋଗର ହାତ ବଢ଼ାଇଥିବାରୁ ଉପସ୍ଥିତ ସମସ୍ତ ବିଜୁ ଯୁବ ଜନତା ଦଳ ଓ ବିଜୁ ଯୁବ ବାହିନୀର କର୍ମକର୍ତ୍ତାଙ୍କୁ ଓ ଯୁବ ସଭାପତି ଦିନେଶ ପ୍ରଧାନଙ୍କୁ ଗ୍ରାମବାସୀ ଓ ଅନୁଗୁଳର ବୁଦ୍ଧିଜୀବୀ ଓ ରାଜନୈତିକ ମହଲରେ ବହୁ ପ୍ରଶଂସା କରାଯାଇଛି। ଆଜି ଅନୁଗୁଳ ବ୍ଲକର ଶଙ୍ଖପୁର ଗ୍ରାମର ଝୁନୁ ବେହେରା ନାମକ ଜଣେ ଯୁବତୀଙ୍କର ସକାଳେ ଦେହାନ୍ତ ହୋଇଯାଇଥିଲା। ଏ ଖବର ଆମକୁ ସେଇ ଶଙ୍ଖପୁରର ଯୁବ ବାହିନୀର କିଛି ସଦସ୍ୟ ଏ ବିଷୟରେ ଆମକୁ ଅବଗତ କରାଇଥିଲେ। ପରେ ମୁଁ ଆମର ନୂଆ ମୌଜାର ଯୁବ ବାହିନୀର ସଭାପତି ଆମର ରିପୁନ ବାବୁ, ଆମର ବେଡ଼ା ଶାସନର ଯୁବ ବାହିନୀ ସଭାପତି ଗଣେଶ୍ୱର ବାବୁ ଏବଂ ଆମର ପୁକ୍ତୁଙ୍ଗାର ଯୁବ ବାହିନୀର ସମ୍ପାଦକ ଉତ୍ତମ ବାବୁଙ୍କୁ ଏ ବିଷୟରେ ଯୋଗାଯୋଗ କରିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଯୁବ ଜନତା ଦଳ ତଥା ଓଡ଼ିଶା ସରକାରଙ୍କର ବିଜୁ ଯୁବ ବାହିନୀର କିଛି ସହଯୋଗୀମାନଙ୍କ ସହିତ ଆମେ ସେଇ ଶଙ୍ଖପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଏ ବିଷୟରେ ଅବଗତ କରାଇଲୁ ଏବଂ ତାଙ୍କ ଉପସ୍ଥିତିରେ ଆଜି ଆମେ ସେ ଝୁନୁ ବେହେରାର ର ଶବ ସତ୍କାର ପାଇଁ ଆମେ ସମସ୍ତେ ଯୁବ ବାହିନୀର ଭାଇମାନେ ତାଙ୍କୁ ଆଣି ତାଙ୍କ ଗ୍ରାମବାସୀମାନଙ୍କ ସହିତ ତାଙ୍କର ମଶାଣି ପାଖକୁ ଆଣି ଏବେ ତାଙ୍କର ଶବ ସତ୍କାର ପାଇଁ ଆମେ ତାଙ୍କୁ ଆଣିଛୁ। ଏଥିରେ ତାଙ୍କର ଗାଁର ମଧ୍ୟ କିଛି ସହଯୋଗ ବି ଅଛନ୍ତି। ତେଣୁ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାର ଯେତେବେଳେ ବି କୌଣସି ଅସହାୟ ଲୋକର ଏଇଭଳି କୌଣସି ଜାଗାରେ ଦୁର୍ଘଟଣା ଘଟୁଛି ବା କାହାର ପ୍ରାଣ ହରାଉଛି, ଯଦି ସେ ଜାଗାରେ କେହି ନ ପହଞ୍ଚୁଛନ୍ତି, ତେବେ ଆମର ଅନୁଗୁଳ ଜିଲ୍ଲା ବିଜୁ ଯୁବ ଜନତା ଦଳ କିମ୍ବା ଆମ ବିଜୁ ଯୁବ ବାହିନୀର ଯେକୌଣସି କାର୍ଯ୍ୟକର୍ତ୍ତାମାନଙ୍କୁ ଜଣେଇଲେ ଆମେ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଯଥାସମ୍ଭବ ସହଯୋଗ କରିବା ସହିତ ସେମାନଙ୍କ କାନ୍ଧରେ କାନ୍ଧ ମିଳାଇବା ପାଇଁ ଆମେ ସଂକଳ୍ପବଦ୍ଧ ହୋଇ କାମ କରିବୁ।